Kowe sen nonton kok buru nel kok curok kok. Aku iko pe. Nek ini min wafra ata. Wah isu. ini tu gini kami tu. Ah ठीक है भाई. Ani काम से ना होता है काई को हाई तो काई एडा सेव डांटा एडा हलाई हलाई जानी पानु बोले कोन যদি হানি ন যদি এটা পত টাকা কঞ্চা দেখা যাচ্ছে কাঠটা কি আনলা কোন জানি পারো কোন জানি পারনো কোন তুমি দেখনি কোন দেখুন আমি কোন দেখুনো না কোন কোন দেখুন কোনি তুমি জানলো কিমিতি কি হানি পকেই বলে এটি কিমিতি আসিলো আঠি আসিলো কিমিতি কি কইলা না তা নাটা কোন ये कोइला तुम तालो से हां ଯିବାକୁ ପଡିବ ନା ଆମେ ବି ଯିମୁ ଆମେ ବି ଜିମୁ ସାଙ୍ଗର ଚାଲ ଆମେ ବି ଯିମୁ ଚାଲ কোন জীবনি কোন আর এত বাট হানিতে পড়ে এলো জীবনি না কোন कोन कोन কাঠটা কি হানি পকেইলা বলে आमा हानि সে ডাকো আজে कोन जाऊ কোন সেইটি কাই जो এইটি আসুনো तू आपण काय येते लागू छु कोनी কোন রাগে রঙ্গবাটিয়া লোক না আমি জঙ্গি তো না লোক না আমি গায় নিজ লোক আমি দেখুଛୁ ଭଲ ମନ୍ଦ କରୁଛୁ ଆମେ ମୁଁ ଶିଖଉଛ ନା ମୁଁ ଶିଖଉଛ ପିଲା ଯିବା ଆସିବା କରୁଛନ୍ତି ଦେଖୁଛନ୍ତି ହାଣୁଛି ଆମେ ପୁଣି ପଢଉଛୁ ମୁଁ ଧରିକି ଆସିଥିଲି ମୁଁ ବି ହାଣିକି ନେଇଥାନ୍ତି भूल काम କରିବନି ଯଦି ଆସିଲ ହାଣିଥାନ୍ତା ଆମକୁ କହିଲନି ଭାଇ କଣ कोन ता गोड़ खंडिया होला गोटा आंगुरी हांदे ସେଟା ଭଲ ଜାଣି ମାରୁନାହାନ୍ତି ନା ତତେ କି ता गोटा आंगुरी ଆଡ଼ିଆ ଯାଉ କଣ आजा ଆଡ଼ିଆ ହଁ ତା ସହିତ ଟିକେ ଗଞ୍ଜି ଟାଣି ଦିଅ ना ଆମେ କିଛି ବন্ধ ମୋ କ୍ଲାସ ମେଣ୍ଟ ଥିଲା ଏଇ କାମ କଣ ବେ ତୁ କ୍ଲାସମେଟ ତୁ କେବେ ସ୍କୁଲ ଯାଇଛୁ ନା ବେ କ୍ଲାସମେଟ କୋ ଯାଉଛି କଣ ଭାଇ ଅସୁବିଧା ଟିକେ କୁହନ୍ତୁ କଣ ଅସୁବିଧା କାଇଁ ହାଣିଲୁ ସେଇଟା ଅସୁବିଧା ଆମର ସେଇଟା ଅସୁବିଧା ଆମର କଣ ଏଇ କଣ ଏଇଭଳିଆ ବୁଝା ଜାଣି ପାରୁନ ଗଛଟା କଣ ଅଛି କଣ ସ୍ୱପ୍ନର ପାଇଥିଲ ନା କେମିତି କଣ ପାଇଥିଲ ହେଇଟା ଶୁଣି ଦିଅ ହାଣି ପକେଇ ସ୍ୱପ୍ନର ପାଇନ ତାର କେମିତି ପଳେଇଲା କଣ କେମିତି ଆମକୁ ଟିକେ ବୁଝା ଆଣାଲେ ଆଉ ବିନା ପାନ କଣ ଗିଲା ପାନ କଣ ବିଲା ପାନ କଣ ବିଲା ପାନ ଆମେ କଣ ଖାଇନୁ ନା କଣ କଣ ବିଲା ପାନ କଣ ଦେଖେଇଲୁ କଣ ବିନା ପାନ କହିଲା ତୁ ଆଉ କଣ ଗୋଟେ ଯେ ମାନେ ମୁହଁ ପଟାଣି ଖୋଦି ଦଉଛୁ ମୁଁ ମୁହ ପେଟରେ କଲା ତୁ ଗୋଟେ ଦେଖିବ ଏଇନା ମୋର ଆଗଟା ଦେଖିବୁ ନା ରାଗ ଦେଖିଲେ ମାରି ଦବୁ କଣ କଣ କାହାକୁ ପଚାରିକି ଏଇ ସବୁ ହାଣିଥିଲୁ ଆଁ ବୋଡ ସାଙ୍ଗ ନେଇନ ଏଟା ହାଣଲ କାହିଁକି ହାଣିଲ କାହିଁକି ହଁ ହାଣିନି ଆପେ ଗଡିଥିଲା ନାଇଁ ଆଉ ସେ ଡକା ହଉଛି ହେଲା କୁସୁର ପାସର ବଡ କଥାର କହ ତାପୁଡା କଣ ଛେଚି ଦୁ ମୁଁ ଜାଣିଛୁ ନା ହଁ ସାଙ୍ଗ ଉଠି ପାରୁନାହାନ୍ତି ବଳ ପଳେଇ ଆସନ୍ତି ଦେଖ ଆମେ ଗୋଟିଏ ପଞ୍ଚାୟତ ଲୋକ ପଞ୍ଚାୟତ ଆମେ ପଞ୍ଚାୟତ ଆମେ ବଞ୍ଚେଇବା କେମିତି ସେଇଟା ତମେ ଭାବୁନ ସେଇଟା ନ ଭାବୁଛି କି ସେଇ ହଉଛି କଥାଟା ତାହେଲେ କାଇଁ ଜାଣିଲ ତା ପଦ ଖାଲି କହିବି ଆମେ ତ ନିଜ ପଞ୍ଚାୟତ ଆମ ଜଙ୍ଗଲଟା କାଇଁ ଆମେ ମାରିବା ଶୁଣ କି ଆଣିଲା ଶୁଣୁ ଶୁଣୁ ଶୁଣୁ
କୋଉଠି ପଡିଥିଲା କଣ ତାପରେ ଆମ ପଡିବ କୋଉଠି ଆଉ କିଛି କହୁଛି ପଡିଥିଲା ଭଗବାନ କାହାକୁ କହୁଛୁ ନା ଆପେ କୋଉଠି ଗଲା ନାଇଁ ସେଇଠୁ ଆମେ ଡାକୁଛୁ ହେଲା ସେଇଠୁ ମୋ ପୁର ଛୋଡିକି ଆସିବୁ ମୁଁ ଛୋଡି ନେଇलो ନିଜେ ସମ୍ଭାଳି ହେଇପାରୁନୁ ଆମ ଗୋଟା ଖଣ୍ଡା ହଉନି ଗୋଟା ଖଣ୍ଡିଆ ହେଇଛି ଦେখ ବଣେ ପଳେଇଛି କତରା ଦେ ଗୋଟିଏ ପଞ୍ଚାୟତ ଲୋକ କାଇଁ ତାନେ ଗାଣି ପଞ୍ଚାୟତ ଆମେ ପହଞ୍ଚେଇ ପାରୁନା ତାର ପଞ୍ଚାୟତ ଲୋକ କଣ କରୁଛ ଆମେ ସେଇ ଛୋଟଟା ଗଛ ନୁହେଁ ବୋଧେ ସେଇ ଛୋଟଟା ଗଛ मोरने खरी मोरा आसे पण आय पोदान पतन खोयर मोरा हो कि चून मोरा हो आंदी मिलले ना हाने ना सोन बुटडे हो रा चुपी ना ए खाली ओडे ओ कोन कहलु खाली कोन हाँ टिके ओडे कथा होचंती र मोर कोन सेई गेंजी पछि गाई गेंजी करतिलु तुम मो कतर बस बसिला बेला हजिल बळे कोन चिनी चिनी पा आंडी मार दो चिनी की आंडी मारन